ମିଛ ଚାଷୀ ସତ ଋଣ ନୟାଗଡ଼ରେ ସମବାୟ ବିଭାଗରୁ ଆସିଲା ସଙ୍ଗୀନ ଅଭିଯୋଗ। କୃଷି ଋଣ ଆବେଦନ କରୁଛନ୍ତି ଭୂତ ହିତାଧିକାରୀ। ଜମିର ଜାଲ ଦସ୍ତାବିଜରେ ଧାନ ମଣ୍ଡିରେ ଉଠୁଛି ଟୋକନ। ନୟାଗଡ଼ରେ ସମବାୟ ବିଭାଗକୁ ନେଇ ଚାଷୀଙ୍କ ସଙ୍ଗୀନ ଆରୋପ। ଚାଷୀ ଜାଣିନାହାନ୍ତି କିନ୍ତୁ ସେମାନଙ୍କ ନାଁରେ ଆବେଦନ ହେଉଛି କୃଷି ଋଣ। ଖାଲି ସେତିକି ନୁହେଁ, ଚାଷୀଙ୍କ ଅଜାଣତରେ ଏକର ଏକର ପଡ଼ିଆ ଓ ଜଙ୍ଗଲ ଜମିରେ ଧାନ ମଣ୍ଡିର ଟୋକନ ପାଇଁ ମଧ୍ୟ ଆବେଦନ କରିଛନ୍ତି ଭୂତ ହିତାଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଖୋଦ ଓଡ଼ିଶା ସରକାରଙ୍କ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ନିଜ ଜିଲ୍ଲାରୁ। ଜମିର ମାଲିକାନା ଥିବା ନୂଆଗାଁ ତହସିଲର ନଈତଇଲା ଗାଁର ପ୍ରକୃତ ହିତାଧିକାରୀ ମଣ୍ଡି ପାଇଁ ଟୋକନ କିମ୍ବା ଚାଷୀ ଋଣ ଆବେଦନ କରିନାହାନ୍ତି, କିନ୍ତୁ ସେମାନଙ୍କ ଜାଗାକୁ ନେଇ ଆବେଦନ କରିଛନ୍ତି ଭୂତ ହିତାଧିକାରୀ। ଯାଞ୍ଚ ବେଳେ ସେମିତି କୌଣସି ହିତାଧିକାରୀଙ୍କ ନାଁ ଜଣା ନ ପଡ଼ିବା ପରେ ଦୁର୍ନୀତିର ପର୍ଦ୍ଦାଫାସ ହୋଇଛି। ଆମ ସାନ ଭାଇ ପାଖକୁ ଫୋନ୍ ଆସିଲା କି ତମର ଏମିତି ଜାଗା ବିକ୍ରି ହେଇଛି। ସେ ବିକ୍ରି ସତ୍ତ୍ୱରେ ସିଏ ଆସିକି ଆମକୁ କହିବା କ'ଣ, ଆମେ ସମସ୍ତେ ଆଗ ଏକଜୁଟ ହେଇକି ସମସ୍ତେ ଆଗ ବିଚାର କରିକି ଏ କଥାକୁ ସବୁ ଶୁଣିକି ସବୁ ହେଠୁ ବସିକି ହେଠୁ ଆମେ କହିଲୁ କି ଚାଲ ଯିବା ଆର୍ ଆଇ ଅଫିସ୍। ଗୋଲଗାଁର ଭାଗିରଥୀ ସାହୁ, ପ୍ରଦୀପ କୁମାର ଡୋରା ଆଉ ଗୋଲଗାଁ ସୋସାଇଟି, ବିରଞ୍ଚି କୁମାର ବାରିକ, ଚିନ୍ତାମଣି ବାରିକ, ଏଇମାନେ ସବୁ ହଡ଼ପ କରିକି ଜାଗା ନେବାକୁ ଆଉ ଧାନ ମଣ୍ଡିରେ ମଧ୍ୟ କାଗଜ ଦେଇଥିଲେ ଆଉ ଏମାନେ ହଡ଼ପ କରି ଜାଗା ନେବାକୁ ଚକ୍ରାନ୍ତ କରିଥିଲେ। 20 ଘରଙ୍କ ନାଁରେ 102 ଏକର ଜାଗା ଅଛି, ସେ ଜାଗା ଜଙ୍ଗଲ ଜାଗା। ସେ ଜାଗାକୁ ଗୋଲଗାଁ ସୋସାଇଟିର କିଛି ଦୁର୍ବୃତ୍ତ ଲୋକ ସୋସାଇଟିରେ ଧାନ ନେବା ପାଇଁ ଆଉ ପଟ୍ଟାରେ ନିଜ ନାଁ ଚଢ଼ାଇବା ପାଇଁ ମାନେ ଉଦ୍ୟମ କରି ତହସିଲ ଆଗରେ ମାନେ ତାଙ୍କର ଭେରିଫିକେସନ୍ ପାଇଁ ତହସିଲ ପାଖକୁ ଆସିଥିଲା ତାଙ୍କ କାଗଜପତ୍ର। ସେଠୁ ସେ ଆମେ ଜାଣିବାକୁ ପାଇଲୁ, ଆମ ଗାଁ ଲୋକ ଜାଣିବାକୁ ପାଇଲୁ ଯେ ଏଇଟା ଆମ ଜାଗା, ସେମାନେ କିନ୍ତୁ ହଡ଼ପ କରି ଧାନ ମଣ୍ଡିରେ ଦେବା ପାଇଁ ସେଇଟା ସିଏ କରିଛନ୍ତି। ଅଭିଯୋଗ ଅନୁସାରେ ନଈତଇଲା ଗାଁର ପ୍ରାୟ 20 ଜଣ ଚାଷୀଙ୍କର 100 ଏକର ଜମି ଦୀର୍ଘ ଦିନ ଧରି ପଡ଼ିଆ ରହିଛି। ଏହାର ସୁଯୋଗ ନେଇ ଜମିର ଜାଲ ମାଲିକାନା ଓ ନୂଆ ପଟ୍ଟା ହୋଇଥିବା ଦର୍ଶାଇ ମଣ୍ଡି ଟୋକନ ଓ ଚାଷୀ ଋଣ ପାଇଁ ଆବେଦନ କରିଥିଲେ ପାଖ ବୋଲଗାଁର କିଛି ଲୋକ, କିନ୍ତୁ ଯାଞ୍ଚ ବେଳେ ଜଣାପଡ଼ିଲା ବୋଲଗାଁରେ ସେମିତି କୌଣସି ଚାଷୀ ନଥିବା। ଜମିର ପ୍ରକୃତ ମାଲିକାନା ଥିବା ଚାଷୀଙ୍କ ଠାରୁ ବୁଝିବା ପରେ ଏନେଇ ତହସିଲଦାରଙ୍କୁ ସଠିକ୍ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଆର୍ଆଇ। ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଜିଲ୍ଲା ସମବାୟ ଅଧିକାରୀ। ତହସିଲଦାର ତରଫରୁ ଫୁଡ୍ ସପ୍ଲାଇ ଆଣ୍ଡ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଏଇ ଜମି ବିଷୟରେ ଇନକ୍ୱାରି କରିବାକୁ ତହସିଲଦାର ଦେଇଥିଲେ। ମୁଁ ନଈତଲା ଗ୍ରାମକୁ ଯାଇକି ଜଣାଇବାକୁ ପଡ଼ିଗଲା, ଲୋକଙ୍କୁ ପଚାରିଲେ ଜଣାଗଲା ଯେ ସେମାନେ ଏଭଳି କୌଣସି କାହାକୁ ବିକି ନାହାନ୍ତି କିମ୍ବା କାହାକୁ ଜମି ଦଖଲରେ ଦେଇନାହାନ୍ତି ବୋଲି ପ୍ରକାଶ କଲେ। ତାର ତଦନ୍ତ ରିପୋର୍ଟ କରି ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବି। ସେଇଟା ଗୋଟେ କମ୍ପ୍ଲେନ୍ କାଲି ଆମେ ପାଇଛୁ, ତାର ଆଡମିନିଷ୍ଟ୍ରେଟର ଗୋଲଗାଁ ସୋସାଇଟିର ପ୍ରଧାନ ବାବୁ ଅଛନ୍ତି ଏୟାର ଅଫିସରେ, ତାଙ୍କୁ ମୁଁ ଦେଇଦେଇଛି, ସିଏ ଇନକ୍ୱାରି କରିକି କ'ଣ ଷ୍ଟେପ୍ ନେବେ, ସତର୍କ କେତେ ମିଛ କେତେ ମୁଁ ରେଫର କରିଦେବି। ଆଠଗଡ଼ର ଗୁରୁଡ଼ି ଛାଟିଆ ଥାଇପୁର ପରେ ପୁଣି ନୟାଗଡ଼ରୁ ସମବାୟ ଦୁର୍ନୀତିର ବଡ଼ ଅଭିଯୋଗ। ଜାଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ଜାଲି ନାଁ ଦେଇ ଆବେଦନ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ପ୍ରଶ୍ନ ଉଠୁଛି, ସ୍ଥାନୀୟ ଆର୍ଆଇ ଦେଇଥିବା ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ତ ନା ଅଭିଯୋଗ ଶୁଣି ଚୁପ୍ ବସିଯିବେ ବଡ଼ ଅଧିକାରୀ? ଚାଷୀଙ୍କୁ ଚୂନ ଲଗାଉଥିବା ଏହି ଠକଙ୍କୁ ଧରିବ ତ ସମବାୟ ବିଭାଗ? ସମବାୟ ବିଭାଗରେ ସିରିଜ ଦୁର୍ନୀତି ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ରାଜା ସ୍ୱାଇଁ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।